ଆମେରିକାର କିଛି ସହରରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ମନ୍ଦିର ଉପରେ ଆକ୍ରମଣ ହେଉଛି, ଲେଖାଯାଉଛି ହିନ୍ଦୁ ବିରୋଧୀ ସ୍ଲୋଗାନ। ନ୍ୟୁୟର୍କ ପରେ ସାକ୍ରାମେଣ୍ଟୋରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ହୋଇଛି, ଅସୁରକ୍ଷିତ ମନେ କରୁଛନ୍ତି ହିନ୍ଦୁ। ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ପଛରେ କିଏ ଅଛି ତାହା ଜଣାପଡ଼ିନାହିଁ। ହିନ୍ଦୁ ବିରୋଧୀ କାର୍ଯ୍ୟକଳାପକୁ ହେଡ୍ କ୍ରାଇମ୍ ବା ଘୃଣା ଅପରାଧ ଭାବେ ବିବେଚନା କରି ତଦନ୍ତ ଚଳାଇଛି ପୋଲିସ। ଆମେରିକାରେ ହିନ୍ଦୁ ମିଶିଆ ବା ହିନ୍ଦୁଙ୍କ ପ୍ରତି ଘୃଣା ମନୋଭାବ ବଢ଼ି ଚାଲିଛି। ମନ୍ଦିରରେ ଆକ୍ରମଣ ସହ ହିନ୍ଦୁ ବିରୋଧୀ ସ୍ଲୋଗାନ। 10 ଦିନ ମଧ୍ୟରେ ଆମେରିକାରେ ଆଉ ଏକ ମନ୍ଦିରକୁ ଟାର୍ଗେଟ୍ କରାଯାଇଛି, ହିନ୍ଦୁଙ୍କୁ ଭୟଭୀତ କରିବା ପାଇଁ ପୁଣି ଉଦ୍ୟମ ହୋଇଛି। କାଲିଫର୍ଣ୍ଣିଆରେ ସାକ୍ରାମେଣ୍ଟରେ ଥିବା ସ୍ୱାମୀ ନାରାୟଣ ମନ୍ଦିରକୁ ଟାର୍ଗେଟ୍ କରିଛନ୍ତି ଦୁର୍ବୃତ୍ତ। ମନ୍ଦିରରେ ଭଙ୍ଗାରୁଜା ସହ ଲେଖାଯାଇଛି ହିନ୍ଦୁ ବିରୋଧୀ ସ୍ଲୋଗାନ, ହିନ୍ଦୁସ୍ ଗୋ ବ୍ୟାକ୍ ସ୍ଲୋଗାନ ଲେଖାଯାଇ ଭୟର ବାତାବରଣ ସୃଷ୍ଟି କରାଯାଇଛି। ଆକ୍ରମଣ ନେଇ ସାକ୍ରାମେଣ୍ଟୋ ସ୍ୱାମୀନାରାୟଣ ମନ୍ଦିର ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ନ୍ୟୁୟର୍କରେ ସ୍ୱାମୀନାରାୟଣ ମନ୍ଦିର ଉପରେ ଆକ୍ରମଣ ପରେ 10 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏଭଳି ଆକ୍ରମଣ ହୋଇଛି। ଏବେ କାଲିଫର୍ଣ୍ଣିଆର ସାକ୍ରାମେଣ୍ଟୋ ସ୍ଥିତ ସ୍ୱାମୀନାରାୟଣ ମନ୍ଦିର ଉପରେ ହୋଇଛି ଆକ୍ରମଣ, ହିନ୍ଦୁ ଫେରିଯାଅ ସ୍ଲୋଗାନ ଲେଖାଯାଇଛି। ଆମେ ଏହି ଘୃଣା ବିରୋଧରେ ଏକଜୁଟ ଓ ଶାନ୍ତି ପାଇଁ ପ୍ରାର୍ଥନା କରୁଛେ ବୋଲି ମନ୍ଦିର ପକ୍ଷରୁ ଏକ୍ସରେ କୁହାଯାଇଛି। ମନ୍ଦିର ଉପରେ ଆକ୍ରମଣ ହୋଇଥିବା ନେଇ ସ୍ଥାନୀୟ ପ୍ରଶାସନ ସ୍ୱୀକାର ବି କରିଛି। ମନ୍ଦିରରେ ଭଙ୍ଗାରୁଜା କରାଯିବା ସହ ପାଇପ୍ଲାଇନ୍କୁ ବି ଉପଦ୍ରବକାରୀ କାଟି ଦେଇଥିବା ସୂଚନା ଦେଇଛି ସ୍ଥାନୀୟ ପ୍ରଶାସନ। ଭଙ୍ଗାରୁଜା ପରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ପହଞ୍ଚିଥିଲେ। ଭକ୍ତଙ୍କ ମଧ୍ୟରେ ସାମିଲ ହୋଇଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ କାଲିଫର୍ଣ୍ଣିଆ ଷ୍ଟେଟ୍ ଆସେମ୍ବ୍ଲିର ସଦସ୍ୟ ଷ୍ଟେଫନ୍ ଗୁଏନ୍। ନ୍ୟୁୟର୍କ ସ୍ୱାମୀନାରାୟଣ ମନ୍ଦିର ଉପରେ ବି ଆକ୍ରମଣ। ସେପ୍ଟେମ୍ବର 16 ତାରିଖରେ ନ୍ୟୁୟର୍କରେ ମନ୍ଦିର ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ମନ୍ଦିରରେ ଭଙ୍ଗାରୁଜା କରିଥିଲେ ଉପଦ୍ରବକାରୀ, ଲେଖିଥିଲେ ଭାରତ ହିନ୍ଦୁ ବିରୋଧୀ ସ୍ଲୋଗାନ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ଲେଖାଯାଇଥିଲା। ନ୍ୟୁୟର୍କ ଓ ସାକ୍ରାମେଣ୍ଟୋ ମନ୍ଦିର ଆକ୍ରମଣ ପଛରେ ଖଲିସ୍ତାନୀ ସମର୍ଥକଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ଏହାକୁ ହିନ୍ଦୁ ମିଶିଆ ବା ହିନ୍ଦୁଙ୍କ ପ୍ରତି ଘୃଣା ବୋଲି ଦର୍ଶାଇଛି, ହିନ୍ଦୁ ବିରୋଧୀ କାର୍ଯ୍ୟକଳାପକୁ ହେଡ୍ କ୍ରାଇମ୍ ଭାବେ ଶ୍ରେଣୀଭୁକ୍ତ କରୁଛି ପୋଲିସ। ଗତବର୍ଷ ମଧ୍ୟ ଆମେରିକାର ପ୍ରମୁଖ ସହରରେ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରାଯାଇଥିଲା, କିଛି ମନ୍ଦିର ଉପରେ ଆକ୍ରମଣ ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।